ସ୍ୱାମୀ କହ କୁକୁଡ଼ା କଣ ପାଇଁ ଚୋରି କଲୁ? କହ ନାଇଁ ସାର୍, ମୁଁ ନାଇଁ ସାର୍। କହ କଣ ପାଇଁ କୁକୁଡ଼ା ଚୋରି କଲୁ? କହ ମୁଁ କଣ ସାର୍, ମୁଁ ଚୋର ଭଳିଆ ଦିଶୁଛି ତୁମେ? ମୁଁ ଜାଣିଛି, ମୁଁ ପୁରା ଡିଟେକ୍ଟିଭ ପେଞ୍ଚ। କହ କଣ କହ ଭାଇ, କଣ ପାଇଁ କୁକୁଡ଼ା ଚୋରି କରୁଛୁ? ତାହେଲେ କହୁଛି ଶୁଣ ସାର୍। कौन भाई सर कौन हो सार्ट पार्ट खोली पकई कौन मरड़ कर ନାଇଁ ରେ ଭାଇ, କିଛି ଦିନ ହବ କାନଟା ଭାରି କୁଣ୍ଡେଇ ହଉଛି। କଣ କରିବି भाई तू गोटे काम करू ଏ ଭାଇ? କଣ କହବେ? कुकुड़ार पर नहीं कि कुंडा ଭାଇ କଣ କହ ଭାଇ, କଣ କହ? तू कुकुड़ार परटी नहीं कान कुंडा शांति लगे मु भी निजे अनुभव करुची। ଭାଇ ତାହେଲେ ଠିକ ଅଛି। गोटे साइड पे आम घर करछे, तो स्त्री कौन मो स्त्री नुहे, शेष तू मो कुकुड़ा चोरी कलु। জীবনর বন্ধন মুহরে হসে କାଦରୁ ଜନ୍ମ ମୋର, ମୁଁ ହେଉଛି କାଦୁଆ ବାବା। ଏଠାରେ ମୋର କେହି ବି କିଛି କରିପାରିବେ ନାହିଁ। তুই কাদুয়া বাবা চলো চলো চলো। এটি কম গন্ধ হচ্ছে গোটে ম্যাগে। मारिके वो पुटुला पड्दै जस्तो लाग्छ रे भाइ।
କୁକୁଡ଼ା ଗୋଟେ ଚୋରି କଲି ଏତେ ମାଡ଼ ତାହେଲେ ଝିଅ ଯଦି ଚୋରି କରିଥାନ୍ତି କେତେ ମାଡ଼ ହେଇଥାନ୍ତା। ଏଠାରେ କଣ ବସ ତୁମକୁ ଖାଇତେ ଦିଆଯିବ ନା କଣ ବସି ଚକୁଡି ମାରିକି କଣ ଖାଇବାକୁ ଦିଆଯିବ ତୁମକୁ। ହାଇ ଗାଇସ୍, ଆପଣ ମାନଙ୍କୁ ଯଦି ଭିଡିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍ ସେୟାର ଏବଂ ସବସ୍କ୍ରାଇବ କରିବେ। ଏଇ ଆମ ମାଟିଆକୁ ଚିହ୍ନି ପାରୁଛ ତ, ଭଲସେ ଲାଇକ୍ ଦେବ ଆଉ ଘଣ୍ଟି ବଟନ ଟିକୁ କରେ କଣ କରିବ ଭଲ ଭାବରେ ଦବି ଦବ। ଘଣ୍ଟା